ଗୁଡ଼ା ଏତେ ପଇସା ଖର୍ଚ୍ଚ ହେଇକି ଏତେ ଯୋଜନା ହେଇଥିଲା ତା ଗୋଟେ ଭାଙ୍ଗିଦେଲ ତମେ ଏଗୁଡ଼ାକ ଅଲା ଯୁଗ କଥା। ରାଜ୍ୟବର ପଇସା ନଷ୍ଟ ହେଲା। ଆଏ ବବି ଦାସ ମାନେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ମାନେ ପାଣ୍ଡିଆନ, ପାଣ୍ଡିଆନ ମାନେ ବବି ଦାସ। ଏ ତ ଗୋଟାଏ ତ ଓଡ଼ିଶା ପାଇଁ ଜାଣି ତମେ ଜାଣିନ। ଖାଲି ଗାଁ ଗହଳିରେ ସୁଇମିଂ ପୁଲ ହବ, ସହରରେ ହବ, ଗେଷ୍ଟ ହାଉସରେ ହବନି। ଏ ମହୁରାଣୀ ଭଳିଆ ଇଏ ସରକାରର କଲିଜା, ଇଏ କେଉଁଠି ଭାକୁର ରୋହି କଂଗ୍ରେସ କଲିଜା ପାଇବେ? ଆଉ ଗୋଟେ କ୍ୱାର୍ଟରଟା ଭାଙ୍ଗୁଛ କ'ଣ? ତମ ମନ୍ତ୍ରୀ ଗୋଟେ ଆଲର୍ଟ କରିଦେଲନି, ମୁଖ୍ୟମନ୍ତ୍ରୀ ତମେ ଏ ଯେଉଁ ଘରେ ରହିଛ ଭିଡ଼ ଯେଉଁ ସେଠି ରହିଗଲନି ଏଇନା, ତମ କ୍ୱାର୍ଟର କମ୍ପ୍ଲିଟ୍ ହେଲା ପରେ ଯାଇଥାନ୍ତ। ତାଙ୍କ କ୍ୱାର୍ଟର ଏଇନା ରିପ୍ୟାରିଂ ହେଉଛି, ମୁଖ୍ୟମନ୍ତ୍ରୀ କ୍ୱାର୍ଟର ସେପଟେ ସେଇଠି ରହିଥାନ୍ତ। ଗୋଟେ ପଇସା ଗୁଡ଼ା ଖର୍ଚ୍ଚ ହେଇଥିଲା ଭାଙ୍ଗିଦେଲ, ଆଏ ଶୁଣୁଙ୍ଗ ତା ଭିତରେ ଫୁଡ଼ୁଙ୍ଗ ଥାଉ। ଆଏ ନବୀନ ପଟ୍ଟନାୟକ ତ ବାଚିଲର, ବାହା ହେଇନା ତାଙ୍କର ଶୁଣୁଙ୍ଗ କ'ଣ ଦରକାର? ଆଏ ବବି ଦାସ ମାନେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ମାନେ ପାଣ୍ଡିଆନ, ପାଣ୍ଡିଆନ ମାନେ ବବି ଦାସ। ଏ ତ ଗୋଟାଏ ତ ଓଡ଼ିଶା ପାଇଁ ଜାଣି ତମେ ଜାଣିନ, ତମେ ଜାଣିନ ଏତେ ପଇସା ଖର୍ଚ୍ଚ ହେଇଥିଲା ସୁଇମିଂ ପୁଲ, ଅଣ୍ଡରଗ୍ରାଉଣ୍ଡ ଷ୍ଟୋର ରୁମ୍, ଗେଷ୍ଟ ରୁମ୍, ତିନିଟା ଗେଷ୍ଟ ରୁମ୍। ଆଉ ମୁଖ୍ୟମନ୍ତ୍ରୀ ରହିଥାନ୍ତେ, ଲୋକଙ୍କୁ ସାକ୍ଷାତ କରିଥାନ୍ତେ, ତା ଭାଙ୍ଗିଦେଲ ତମ ପଇସା। ଏ ମହୁରାଣୀ ଭଳିଆ ଇଏ ସରକାରର କଲିଜା, ଇଏ କେଉଁଠି ଭାକୁର ରୋହି କଂଗ୍ରେସ କଲିଜା ପାଇବେ? ସମୟକୁ ଅପେକ୍ଷା କର, 2029 ଏହାର ଜବାବ ଦିଆଯିବ। ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହବ, ସରକାର ହବ। ସିଏ ତାଙ୍କର ଏଆଇସିସି ଇନକ୍ୱାରୀ କରିବ, ଯଦି ସେ ଖାଇଥିବ ବିଦା ହେବେ, ଯିଏ ଖାଇଥିବ ବିଦା ହେବ। ଏଆଇସିସି ଆଲିଗେସନ କରନ୍ତୁ ସେମାନେ, ତାହେଲେ ଭଲ ହବ। କଂଗ୍ରେସଟାକୁ ଦଲା ପକେଇ ବଦନାମ କରିବା ଠିକ ହେଉନି କି? ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି, କାରଣ ମୁଁ କଂଗ୍ରେସରେ ନାହିଁ। 6 ବର୍ଷ ପାଇଁ ମୋତେ କାଢ଼ି ଦିଆଯାଇଛି, ଘୋର ଅନ୍ୟାୟ କରାହେଇଛି ମୋତେ କାଢ଼ିକିରି, ତେଣୁ ମୁଁ ସେ ଭିତରକୁ ଯିବାକୁ ଚାହୁଁନି। କିନ୍ତୁ ବବି ଦାସ କ୍ୱାର୍ଟର ଭାଙ୍ଗିବାଟା ଅନ୍ୟାୟ ହେଇଛି, ତାଙ୍କୁ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଆଉ ଜଣେ ସିନିୟର ମନ୍ତ୍ରୀକି ଦେଇଦେଇଥାନ୍ତେ ଭଲ ହେଇଥାନ୍ତା। ଖାଲି ଗାଁ ଗହଳିରେ ସୁଇମିଂ ପୁଲ ହବ, ସହରରେ ହବ, ଗେଷ୍ଟ ହାଉସରେ ହବନି, ହେଇଥାନ୍ତା ଆହୁରି। ଗୋଟାକରୁ ଆରମ୍ଭ ହେଲେ 10ଟା ହବ, ସେ କରିଥିଲେ କରିଥିଲେ ତାଙ୍କ ପଇସାରେ କରିଥିଲେ, ଆମେ ଭାଗିଦେଲୁ। ମୀନ ଭଳିଆ କଲିଜା ଆମର, ଏ ସରକାରର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ମୀନ ଭଳିଆ କଲିଜା, ଭାକୁର ରୋହି କଲିଜା କେଉଁଠି ହେଇ ପାଇବେ? ଯଦି ଭାକୁର ରୋହି କଲିଜା ହେଇଥାନ୍ତା, ଏ କୋଟାଟାକୁ ଗୋଟେ ମନ୍ତ୍ରୀକି ଆଲର୍ଟ କରିଦେଇଥାନ୍ତେ କି ଆଉ ନା ମୁଖ୍ୟମନ୍ତ୍ରୀ ନିଜେ ରହିପାରିଥାନ୍ତେ। ଗୁଡ଼ା ଏତେ ପଇସା ଖର୍ଚ୍ଚ ହେଇକି ଏତେ ଯୋଜନା ହେଇଥିଲା, ତା ଗୋଟେ ଭାଙ୍ଗିଦେଲ ତମେ ଏଗୁଡ଼ାକ ଅଲା ଯୁଗ କଥା। ରାଜ୍ୟବର ପଇସା ନଷ୍ଟ ହେଲା।